ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କଂସକୁ ମାରି ସାରିଲେ ବାପା ମାଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ତାଙ୍କ ମା ଦେବକୀ ରାଗିକି ତାଙ୍କୁ କହୁଛନ୍ତି, ଆରେ ତୁ ପରା ଭଗବାନ, ଯଦି ତୁ ଭଗବାନ ତାହେଲେ 14 ବର୍ଷ କ'ଣ ପାଇଁ ନେଲୁ? 14 ବର୍ଷ ପୂର୍ବରୁ ତମ ପାଖକୁ ଆସିପାରିଥାନ୍ତୁ। ଦେଖିଲୁ 14 ବର୍ଷ କାଳ ମୋ ପୁଅକୁ ନ ଦେଖିକିରି ମୋ ଆଖି କେମିତି ତର୍ସି ଯାଇଛି। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଟିକେ ହସୁଛନ୍ତି, କହୁଛନ୍ତି, ମାତା ମନେ ଅଛି ପୂର୍ବ ଜନ୍ମରେ ତମେ ଥିଲ କୈକେୟୀ ଆଉ ବାପା ଥିଲେ ଦଶରଥ, ଆଉ କେବଳ ତମ 2 ଜଣଙ୍କ ପାଇଁ ମୁଁ ମୋ ମାତା କୌଶଲ୍ୟାଙ୍କଠୁ ବହୁତ ଦୂରରେ ରହିଥିଲି 14 ବର୍ଷ ପାଇଁ। ତ ବହୁତ ଆଶ୍ଚର୍ଯ୍ୟ ହେଇକି ଦେବକୀ ପଚାରିଲେ, ତାହେଲେ ମାତା କୌଶଲ୍ୟା କୁଆଡ଼େ ଗଲେ? ତ ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ମାତା ଯଶୋଦା ହିଁ ମାତା କୌଶଲ୍ୟା। ଜୟ ଶ୍ରୀକୃଷ୍ଣ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।